ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ସୋଲା ବୁଟ ବା କଳା ଚଣା ଆଳୁର ଏଇ ତରକାରୀଟି, ଯେଉଁଟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆଉ ଏଇଟା ପୁରୀ, ପରଟା, ରୁଟି, ନାନ୍ ସବୁଥିରେ ଆପଣ ଖାଇପାରିବେ। ବହୁତ ଟେଷ୍ଟି ବନିଥାଏ। ଏଇଟା ମେନଲି ଝାଡ଼ଖଣ୍ଡ ଓ ବିହାର ପଟେ ବନିଥାଏ। ମୁଁ ଏଇଟାକୁ ଯାଇଥିଲି ଝିଅକୁ ଛାଡ଼ିବା ପାଇଁ ଯେତେବେଳେ ଜାମସେଦପୁର, ଖାଇଥିଲି, ବହୁତ ବଢ଼ିଆ ଲାଗିଥିଲା। ସେଥିପାଇଁ ଏଇଟାକୁ ବନେଇଲି। ପ୍ରଥମେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଥିଲି। ଚାରିଟା ଆଳୁ ଦେଇଛି ଆଉ ଗୋଟେ କପ୍ ଭଳିଆ ଚଣା ଡାଲିକୁ 5 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ତାକୁ ଭଲ ଭାବେ ଧୋଇ ଧାଇକିରି ପ୍ରେସରରେ ଦେଇଦେଲି ଆଉ ଲୁଣ ହଳଦୀ ବି ପକାଇ ନେଲି। ତାପରେ ଚାରିଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଭଲସେ ବସେଇ ନେବା। ଏପଟେ ତା'ର ମସଲା ପାଇଁ ନେଇଗଲି ଗୋଟେ ଶୁଖିଲା ଲଙ୍କା, ଜିରା ଗୋଟେ ଛୋଟ ଚାମଚ, ଗୋଲମରିଚ ଛଅ ସାତଟି, ଗୋଟେ ଖଣ୍ଡ ଡାଲଚିନି ଆଉ ପାନମହୁରି ଛୋଟ ଚାମଚ ଗୋଟେ, ଧଣିଆ ବି ଗୋଟେ ଛୋଟ ଚାମଚ। ଏଇସବୁ ମସଲାକୁ ପାଣି ଭିଜେଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଆମର ସିଟି ବି ଆସିଗଲାଣି। ତାପରେ ମସଲାର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ତୟାରୀ କରିନେବା। ଗୋଟେ ଟମାଟୋକୁ କାଟି ନେଲି, କଞ୍ଚା ଲଙ୍କା ଗୋଟେ ଆଉ ଅଦା ଛୋଟ ଖଣ୍ଡେ ଆଉ ଧଣିଆ ଡେମ୍ଫ କିଛି। ଆଉ ଯେଉଁ ଭିଜେଇକି ରଖିଥିଲି ମସଲାକୁ, ତାକୁ ବି ଭଲ ଭାବେ ପାଣି ବାହାର କରିଦେଇକି ତାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ତାପରେ କଡ଼େଇ ବସେଇକିରି ବେସନ ଗୋଟେ ଚାମଚ ମୁଁ ନେଇଯାଇଛି। ତାକୁ ଟିକେ ସ୍ଲୋ ଫ୍ଲେମ୍ରେ ଆମେ ଭାଜିବା। ଯେତେବେଳେ ବାସ୍ନା ଆସିଯିବ ବେସନର, ତାକୁ ବାହାର କରିନେବା ଗୋଟେ ପାତ୍ରକୁ। ତାପରେ ସେଇ କଡ଼େଇରେ ଗୋଟେ ବଡ଼ ଚାମଚ ଭଳିଆ ତେଲ ନେଇଯିବା। ରିଫାଇନ୍ ଅଏଲ୍ରେ ମୁଁ ଏଇଟାକୁ କରିଛି, ଘିଅରେ ବି ଆପଣ ବନେଇ ପାରିବେ। ତାପରେ ଗୋଟେ ଚାମଚ ଜିରା ପକାଇଦେବା। କଞ୍ଚା ଲଙ୍କା ଗୋଟେ କାଟିକି ଦେଇଛି ଆଉ ଟମାଟୋ ଗୋଟେ କାଟିକି ଦେଇଛି। ଟମାଟୋକୁ ତେଲରେ ପୁରା ସିଝିକି ମେଲ୍ଟ ହେବା ପର୍ଯ୍ୟନ୍ତ ଏଭଳିଆ ଭାଜି ନେବା। ଯେତେବେଳେ ଟମାଟୋ ମେଲ୍ଟ ହେଇକି ଆସିବ, ତା ଦେହରେ ଦେଇଦେବା ଆମର କିଛି ଭୃଷଙ୍ଗ ପତ୍ର କାଟିକି ମୁଁ ରଖିଥିଲି। ଭୃଷଙ୍ଗ ପତ୍ରଟା ଟିକେ ଦେଲେ ଟିକେ ବାସ୍ନାଟା ଆହୁରି ବଢ଼ିଆ ଆସେ ଏଇ ତରକାରୀର। ତାପରେ ମସଲା ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟକୁ ଦେଇକି ତାକୁ ଟିକେ ଭଲ ଭାବରେ କଷିବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏହି ତରକାରୀଟି ଆପଣ ସଂକ୍ରାନ୍ତି ହେଉ, ସୋମବାର, ଗୁରୁବାର, ମାନେ ବିଭିନ୍ନ ଓଷା ବ୍ରତରେ ଆପଣ ବନେଇକିରି ଖାଇପାରିବେ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ପୁରୀ ସହିତ। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ଜିନିଷ ପକାଇଦେବା ଆଉ ମସଲା ବଟା ପାଣି ସବୁ ଗ୍ରାଇଣ୍ଡର ଜାର୍ ଧୋଇକି ତାକୁ ଦେଇଦେବା। ତାକୁ ଟିକେ କଷିବା ପାଇଁ ଏପଟେ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମର ଆଳୁ ଆଉ ସୋଲା ବଢ଼ିଆ ସେ ସିଝି ଯାଇଛି। ସୋଲା ଦେଖନ୍ତୁ, ଏମିତି ପୁରା ବଢ଼ିଆ ସେ ସିଝି ଯାଇଛି। ମୁଁ ଆଳୁକୁ ଗୋଟେ ପାତ୍ରକୁ ବାହାର କରିନେଲି। ତାପରେ ଏଇ ସୋଲାକୁ ଟିକେ ଏଇଭଳିଆ ହାଲକା ହାଲକା ପ୍ରେସ୍ କରିଦେଲି, ତାକି କିଛି ସୋଲା ଟିକେ ଭାଙ୍ଗିଗଲେ ଆଉ ଟିକେ ବହଳିଆ ହେଇଯିବ ତରକାରୀଟା। ତାପରେ ଏପଟେ ଆମର ମସଲା ବି ପୁରା କଷି ଆସିଲାଣି, ତେଲ ବି ଛାଡ଼ି ଆସିଲାଣି ଚାରିପାଖ। ଏଠି ଗୋଟେ ଚାମଚ ଚିନି ଦେଇଦେବା। ଟମାଟୋ ଦୁଇଟା ଯେହେତୁ ଦେଇଛେ, ଟିକେ ବାଲାନ୍ସ କରିବା ପାଇଁ ଚିନି ଗୋଟେ ଚାମଚ ଦେଇଦେଲି। ତାପରେ ଚିନି ଦେଇ ସାରିଲା ପରେ ଯେଉଁ ଭାଜିକି ରଖିଥିଲି ବେସନକୁ, ତାକୁ ବି ଦେଇଦେଲି। ତାକୁ ବି ସ୍ଲୋ ଫ୍ଲେମ୍ରେ ଆମେ ଟିକେ କଷି ନେବା। ଭଲ ଭାବରେ ଏଇଭଳିଆ ମିକ୍ସ କରିନେବା, ନହେଲେ ଟିକେ ବିଣ୍ଡା ବିଣ୍ଡା ରହିପାରେ। ତାକୁ ଭଲ ଭାବେ ମିକ୍ସ କରିନେଲା ପରେ ତାପରେ ଆମର ସିଝେଇକି ରଖିଥିବା ଆଳୁକୁ ଏଇଭଳିଆ ଦରଦରା କରିକିରି ପ୍ରେସ୍ କରିକି ପକାଇ ନେବା। ପୁରା ଫାଇନ୍ ଚକଟିବେନି, ପୁରା ପ୍ଲେନ୍ କରିକିରି ଏଇଭଳି ଟିକେ ଦରଦରା କଲେ, ଯେମିତି ଆମର ଆଳୁ କଷା ହୁଏ, ଆଳୁ ତରକାରୀ ହୁଏ, ସେଇଭଳିଆ ଦରଦରା କରିକିରି ଆପଣ ପକାଇ ନେବେ। ତାକୁ ବି ଭଲ ଭାବରେ ମିକ୍ସ କରିନେବେ। ଏଠି ଅଧ କଂସା ଗରମ ପାଣି ମୁଁ ରଖିଥିଲି, ତାକୁ ବି ଦେଇଦେଲି। ସାଙ୍ଗମାନେ, ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗୁଥାଏ, ତାପରେ ନିଶ୍ଚିନ୍ତ ଭାବରେ ଲାଇକ୍ ଆଉ ସେୟାର କରିନେବେ। ଆଉ ମୋର ଚ୍ୟାନେଲରେ ଯଦି ଆପଣ ନୂଆ ଥାଆନ୍ତି, ଟିକେ ସବସ୍କ୍ରାଇବ୍ ବି କରିନେବେ। ତାପରେ ଆମେ ପାଣି ଦେଇ ସାରିଲା ପରେ ସିଝିକି ରଖିଥିବା ଚଣା ଡାଲିକୁ ବି ତା ଦେହରେ ଦେଇଦେବା। ତାପରେ ତାକୁ ଭଲ ଭାବରେ ଏଇଭଳିଆ ଗୋଳେଇକିରି ମିକ୍ସ କରିନେବା। ତାକୁ ଟିକେ କଭର୍ କରି ଛାଡ଼ିଦେବା 2-3 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ଆମେ ତାକୁ ଗୋଳେଇ ଗାଳେଇକିରି ତାକୁ ଟିକେ କଭର୍ କରିନେବା। 2-3 ମିନିଟ୍ କଭର୍ ହେଲା ପରେ ଦେଖିବେ, ଏଠି ଫୁଟି ଆସିଲାଣି ତରକାରୀ। ତାକୁ ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଟିକେ ଟିକେ ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଯେହେତୁ ବେସନ ଦେଇଛେ ଆମେ ଏଥିରେ ଆଉ ଆଳୁ ପଡ଼ିଛି, ତରକାରୀ ଧୀରେ ଧୀରେ ବହଳିଆ ହେଇ ଆସିବ। ମୁଁ ବହୁତ ବହଳିଆ କରିନି, ଯେମିତି ରୁଟି ସହିତ ଭଲ ଲାଗିବ ସେଇଭଳିଆ କରିଛି। ଆଉ ଆପଣ ବି ଯଦି ଚାହିଁବେ, ଆଉ ଟିକେ କମ୍ ପାଣି ଦେଲେ ଆଉ ଟିକେ ବହଳିଆ ଆସିବ। କିନ୍ତୁ ତରକାରୀ ଟିକେ ଓହ୍ଲେଇକି ରଖିଦେଲା ପରେ 5-10 ମିନିଟ୍ ଦେଖିବେ, ବହୁତ ବଢ଼ିଆ ସେ ହେଇଯିବ। ବଢ଼ିଆ ଆପଣ ଯେମିତି ଚାହୁଁଥିବେ କନସିଷ୍ଟେନ୍ସି, ସେଇଭଳିଆ ହେଇଯିବ। ତାପରେ କଟା ଧଣିଆ ପତ୍ର ଟିକେ ଦେଇଦେଲି ଆଉ ଛେଚିକି ରଖିଥିବା ଗରମ ମସଲା ବି ଦେଇଦେଲି। ମୁଁ ତ କିଛି ଗରମ ମସଲା ପାଉଡ଼ର ୟୁଜ୍ କରେନି, ସବୁବେଳେ ଛେଚିକିରି ଗରମ ମସଲା ଦିଏ। ଦେଖିବେ, ଛେଚା ମସଲା ବହୁତ ବଢ଼ିଆ ବାସ୍ନା ଆସିବ ଆପଣଙ୍କର। ତାକୁ ଟିକେ କଭର୍ କରିନେବା। ତାକୁ ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହେଇଗଲା। ତାକୁ ସାଇଡ଼୍ କରିନେବା ଆଉ ତାପରେ ଆମର ପୁରୀ ଛାଣିଦେବା ଗରମ ଗରମ। ଗରମ ଗରମ ପୁରୀ ସହିତ ଏଇ ତରକାରୀଟି ବହୁତ ବଢ଼ିଆ ଲାଗେ। ଆପଣ ବ୍ରେକଫାଷ୍ଟରେ ବନାନ୍ତୁ। ଯଦି ସଂକ୍ରାନ୍ତିରେ ଆପଣ ସାଧା ଖାଉଛନ୍ତି, ତାହେଲେ ମକର ସଂକ୍ରାନ୍ତିରେ ଏଇ ଆଇଟମ୍ଟି ବନାନ୍ତୁ, ନିଜେ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ରହିଲି।